ପୁଣି ଥରେ ପଦାରେ ପଡ଼ିଲା କମ୍ୟୁନିଷ୍ଟ ମାନଙ୍କର ଚୀନ ପ୍ରେମ। ଚୀନରେ 20 ମିଲିୟନ ଡୋଜ୍ ଭ୍ୟାକ୍ସିନ୍ ପ୍ରଦାନ କରାଯିବା ନେଇ ସିପିଏମ୍ ଜଣାଇଲା ଅଭିନନ୍ଦନ। ଦିନରେ 1 କୋଟି ଭ୍ୟାକ୍ସିନ୍ ପ୍ରଦାନ କରିଥିବା ଭାରତକୁ ଅଭିନନ୍ଦନ ଜଣାଇବା ତ ଦୂରର କଥା, ଓଲଟା କଲେ ମୋଦି ସରକାରଙ୍କ ଉପରେ ଆକ୍ରମଣ। କମ୍ୟୁନିଷ୍ଟ ମାନଙ୍କର ଚୀନ ପ୍ରେମ କୌଣସି ନୂଆ କଥା ନୁହେଁ। ଯିଏ କମ୍ୟୁନିଷ୍ଟ ମାନଙ୍କ ସମ୍ପର୍କରେ ଅଳ୍ପ ବହୁତ ଜାଣିଛନ୍ତି ସେମାନଙ୍କୁ ଭଲ ଭାବେ ଜଣା ଯେ ଭାରତୀୟ କମ୍ୟୁନିଷ୍ଟ ମାନେ କିପରି ଚୀନ ପ୍ରେମରେ ପଡ଼ିଛନ୍ତି। ଯିଏ କମ୍ୟୁନିଷ୍ଟ ମାନଙ୍କ ସମ୍ପର୍କରେ ଅଳ୍ପ ବହୁତ ଜାଣିଛନ୍ତି ସେମାନଙ୍କୁ ଭଲ ଭାବେ ଜଣା ଯେ ଭାରତୀୟ କମ୍ୟୁନିଷ୍ଟ ମାନେ କିପରି ଭାବେ ବିଦେଶୀ ଶକ୍ତିମାନଙ୍କ କଥାରେ ପରିଚାଳିତ ହୋଇଥାନ୍ତି। ଯେତେବେଳେ USSR ଥିଲା ସେତେବେଳେ କୁହାଯାଉଥିଲା ଯେ ମସ୍କୋରେ ଯେତେବେଳେ ବର୍ଷା ହୁଏ ସେତେବେଳେ ଭାରତର କମ୍ୟୁନିଷ୍ଟ ମାନେ ଛତା ବାହାର କରି ନିଅନ୍ତି। USSRର ପତନ ପରେ ମସ୍କୋର ସ୍ଥାନ ଏବେ ବେଜିଂ ନେଇସାରିଛି ଓ ଭାରତର କମ୍ୟୁନିଷ୍ଟ ମାନେ ବେଜିଂରେ ବର୍ଷା ହେଲେ ଏଠାରେ ଛତା ଧରି ବାହାରକୁ ବାହାରିବା ଦେଖାଯାଉଛି। ଭାରତୀୟ କମ୍ୟୁନିଷ୍ଟ ମାନଙ୍କର ଚୀନ ପ୍ରେମରେ ଆଜି ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ସିପିଏମ୍ର ତାମିଲନାଡୁ ଶାଖାର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ ପୋଷ୍ଟ କରାଯାଇ ଚୀନ ତା'ର ଲୋକମାନଙ୍କୁ 2 କୋଟି ଡୋଜ୍ ଭ୍ୟାକ୍ସିନ୍ ପ୍ରଦାନ କରିଥିବାରୁ ଅଭିନନ୍ଦନ ଜଣାଇଥିଲା। ଏହି ଟ୍ୱିଟ୍ରେ ଚୀନର ରାଷ୍ଟ୍ରପତି ଜି ଜିନ୍ପିଙ୍ଗ୍ଙ୍କ ଫଟୋ ସହ ଏକ ଇନ୍ଫ୍ରୋଗ୍ରାଫିକ୍ ପ୍ରଦାନ କରାଯାଇଥିଲା ଓ ଚୀନକୁ ଅଭିନନ୍ଦନ ଜଣାଯାଇଥିଲା। ତାମିଲ ଭାଷାରେ ଏହି ଟ୍ୱିଟ୍ରେ ଯାହା ଲେଖାଯାଇଛି ତାହାର ଅନୁବାଦ ହେଲା, ଚୀନ ତା'ର ନାଗରିକମାନଙ୍କୁ ରେକର୍ଡ 2 କୋଟି ଡୋଜ୍ କରୋନା ଭ୍ୟାକ୍ସିନ୍ ପ୍ରଦାନ କରିଛି। ଆପଣଙ୍କୁ ମନେଥିବ ଯେ ସେହି ସମାନ ଦିନ ଭାରତରେ ଗୋଟିଏ ଦିନରେ 1 କୋଟି ଲୋକଙ୍କୁ କୋଭିଡ୍ ଟିକା ପ୍ରଦାନ କରି ଏକ ରେକର୍ଡ କରାଯାଇଥିଲା। ହେଲେ ସିପିଏମ୍ ତାମିଲନାଡୁ ଶାଖା ଭାରତ ସରକାରଙ୍କୁ କୌଣସି ପ୍ରକାର ଅଭିନନ୍ଦନ ଜଣାଇନଥିଲା। ଏହି ରେକର୍ଡ ପାଇଁ ସରକାରକୁ ନହେଲେ ମଧ୍ୟ ସିପିଏମ୍ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଭିନନ୍ଦନ ଜଣାଇପାରିଥାନ୍ତା, ମାତ୍ର ସିପିଏମ୍ ଏହା ମଧ୍ୟ କଲା ନାହିଁ। ସେହିପରି ସିପିଏମ୍ର ରାଷ୍ଟ୍ରୀୟ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସିପିଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଭାରତରେ ଗୋଟିଏ ଦିନରେ 20 ଭ୍ୟାକ୍ସିନ୍ ଡୋଜ୍ ଦିଆଯିବାକୁ ପ୍ରଶଂସା କରିନାହାନ୍ତି, ବରଂ ସେ ଭ୍ୟାକ୍ସିନ୍କୁ ନେଇ ମୋଦି ବିରୋଧୀ ଅପପ୍ରଚାରକୁ ଆଗକୁ ବଢ଼ାଇବା ଯାଇ ମୋଦି ସରକାରଙ୍କ ବିରୋଧରେ 2 ଟ୍ୱିଟ୍ କରିଛନ୍ତି। ସେହିପରି ଚୀନ୍ର ଭ୍ୟାକ୍ସିନ୍ କେତେ ପ୍ରଭାବୀ ତାକୁ ନେଇ ସାରା ବିଶ୍ୱରେ ଲୋକମାନେ ସନ୍ଦେହରେ ଅଛନ୍ତି। ଚୀନ୍ର ଭ୍ୟାକ୍ସିନ୍ର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିସାରିଛି। ଚୀନ୍ର ଭ୍ୟାକ୍ସିନ୍କୁ ବାହାରିନ୍, ମଙ୍ଗୋଲିଆ ଭଳି ଦେଶ ବ୍ୟବହାର କରିଥିଲେ, ମାତ୍ର ଭ୍ୟାକ୍ସିନ୍ ନେବା ସତ୍ତ୍ୱେ ଏହି ଦେଶମାନଙ୍କରେ କରୋନା ମାମଲାରେ ଲଗାତାର ବଢ଼ିବାରେ ଲାଗିଛି। ବିଭିନ୍ନ ଅନୁସନ୍ଧାନରେ ମଧ୍ୟ ଜଣାପଡ଼ିଛି ଚୀନ୍ର ଏହି ଭ୍ୟାକ୍ସିନ୍ ନୂଆ ଭାରିଆଣ୍ଟକୁ ନେଇ ପ୍ରଭାବୀ ନୁହେଁ। ଏହାକୁ ନେଇ ଚୀନ ସମାଲୋଚନାର ସରବ୍ୟ ହେଉଥିବା ବେଳେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଚୀନ ଉପରେ ପ୍ରଶ୍ନ ଉଠାଇବା ତ ଦୂରର କଥା, ସେମାନେ ଚୀନ ସହ ଦୃଢ଼ତାର ସହ ଠିଆ ହୋଇଛନ୍ତି। 1962 ଚୀନ ଦ୍ୱାରା ଭାରତ ଉପରେ ଆକ୍ରମଣ ସମୟରେ ମଧ୍ୟ କମ୍ୟୁନିଷ୍ଟ ମାନେ ଚୀନର ସମର୍ଥନରେ ବାହାରିଥିଲେ ଓ କୋଲକାତାର ରାଜରାସ୍ତାରେ ଚୀନର ଚେୟାରମ୍ୟାନ୍ ଆମାଦାର ଚେୟାରମ୍ୟାନ୍ର ନାରା ଦେଉଥିଲେ। ସେମାନେ କହୁଥିଲେ ଯେ ଚୀନ ଭାରତ ଉପରେ ଆକ୍ରମଣ କରିନାହିଁ, ବରଂ ଭାରତ ଚୀନ ଉପରେ ଆକ୍ରମଣ କରିଛି। କମ୍ୟୁନିଷ୍ଟ ମାନେ ତାଙ୍କର ସେହି ପରମ୍ପରାକୁ ଛାଡ଼ି ନାହାନ୍ତି। ଏବେ ନିକଟ ଅତୀତରେ ଗଲୱାନ ଘାଟିରେ ସଂଘର୍ଷ ସମୟରେ ମଧ୍ୟ ସିପିଏମ୍ ଚୀନ ସହ ଠିଆ ହୋଇଥିଲା ଓ ଭାରତ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଥିଲା। ପାର୍ଟି ତା'ର ମୁଖପତ୍ର ପିପୁଲ୍ସ ଡେମୋକ୍ରେସିରେ କାଶ୍ମୀରରୁ ଅନୁଚ୍ଛେଦ 370କୁ ଭାରତ ସରକାର ହଟାଇବା କାରଣରୁ ଚୀନ ଅସନ୍ତୁଷ୍ଟ ଥିବା ନେଇ ମଧ୍ୟ ତର୍କ ଦେଇଥିଲା। ତେଣୁ ଟିକାକରଣ ନେଇ ଚୀନକୁ ପ୍ରଶଂସା କରି ସେମାନେ ତାଙ୍କର ସେହି ପୁରୁଣା ପରମ୍ପରାକୁ ହିଁ ନିର୍ବାହ କରିଛନ୍ତି ବୋଲି ଧରିବାକୁ ହେବ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।